କଥାରେ ଅଛି ଭଜେଇଲେ ଭଜା ଖାଇବ। ଠିକ୍ ଏଇ ଲାଉ ପିଠଉ ଭଳି। ଲାଉ ଗୋଟେ ଏମିତି ପରିବା ଯାହାକୁ ସମସ୍ତେ ଖାଇବାକୁ ଭଲ ପାଆନ୍ତିନି, ବିଶେଷ କରି ଛୋଟ ପିଲା। ଆଉ ଛୋଟ ପିଲା ଯେମିତି ଜିଭରେ ସ୍ୱାଦକୁ ଆସ୍ୱାଦନ ନ କରି ଆଖିରେ ପ୍ରଥମେ ଚେକ୍ କରନ୍ତି, ସେମିତି ଲାଉ ପିଠଉ ଯେତେବେଳେ ଆପଣ ନେଇ ଗୋଟେ ପିଲା ପାଖରେ ରଖିଦେବେ, ସେ ଅତି ଉତ୍ସାହରେ ଖାଇଦିଏ। ତେଣୁକରି ଯଦି ଭାଜି ଜାଣିଥିବ ତାହେଲେ ଭଜା ସୁନ୍ଦର। ଠିକ୍ ସେମିତି ଯଦି କହି ଜାଣିବ କଥା ସୁନ୍ଦର, ଯେଉଁଟାକି ଆଜିକା ସମୟରେ ମୁଖ୍ୟତଃ ଏକ ପ୍ରଧାନ ସମସ୍ୟା ଦେଖାଯାଇଛି। ଆମମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିଛି। ଏହାର କାରଣ କ'ଣ ମୁଁ ଆଜି ଯାଏଁ ପାଇପାରିନି, କିନ୍ତୁ ଏତିକି ବୁଝିଛି ଧୈର୍ଯ୍ୟ ରଖିଲେ ସବୁ ଜିନିଷ ସମ୍ଭବ ହୋଇପାରିବ। ଚାଲନ୍ତୁ ଧୈର୍ଯ୍ୟ ରଖିବା, ଲାଉ ପିଠା କରିବା ଆଉ ଧୈର୍ଯ୍ୟର ସହିତ ଖାଇବା। ଧନ୍ୟବାଦ।